ନମସ୍କାର, କବିତା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ରଥଯାତ୍ରାର ସ୍ପେଶାଲ ଫେଣି ବା ଖଜାର ରେସିପି। ଯେମିତି ଆପଣମାନେ ଜାଣିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଏହା ଗୋଟିଏ ଭୋଗ। ତେବେ ଚାଲନ୍ତୁ, ଆଜି ଆମେ ଅତି ସହଜ ଉପାୟରେ ଏହି ଫେଣିଟିକୁ ବନେଇବା। ଫେଣି ପାଇଁ ଏଠି ପାଖାପାଖି 750 ଗ୍ରାମର ମଇଦା ଓ ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ ସେଥିରେ 4ରୁ 5 ଚାମଚ ରିଫାଇନ୍ ଅଏଲ୍ ନେଇଛୁ। ଆପଣ ଚାହିଁଲେ ରିଫାଇନ୍ ଜାଗାରେ ଗୁଆ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟିଏ ସଫ୍ଟ do ବନେଇ ନେବା। ଏବେ ଏହାକୁ ତିନୋଟି ଗୋଳାରେ କାଟି ନେବା। ଗୋଳା ଗୁଡ଼ିକ ଟିକେ ବଡ଼ ରଖିବେ, କାରଣ ଯେତେ ବଡ଼ ଗୋଳା କରିବେ, ସେତେ ଅଧିକ ଲେୟାର ପଡ଼ିବ। ଏହାପରେ ଗୋଳାକୁ ପତଳା କରି ବେଲି ନେବା। ତାପରେ ସେଥିରେ ଆଗରୁ ବନେଇ ରଖିଥିବା ମଇଦା ଓ ତେଲର ମିଶ୍ରଣକୁ ଭଲ ଭାବରେ ଲଗେଇ ଦେବା। ଏହାପରେ ଭିଡ଼ିଓରେ ଦେଖା ହେଲା ପରି ରୋଲ୍ ବନେଇ ନେବା। ଏହି ରୋଲ୍କୁ ବନେଇ ସାରିବା ପରେ ଛୋଟ ଛୋଟ ପିସ୍ରେ କାଟିଦେବା। ସେଇ ଟାଇମ୍ ଭିତରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇ ଛୋଟ ଛୋଟ ପିସ୍ ଗୁଡ଼ିକୁ ହାଲକା ହାତରେ ବେଲି ନେବା। ଲକ୍ଷ୍ୟ ରଖିବେ, ଯେମିତି ବେଶୀ ପତଳା ନ ହୁଏ କି ବେଶୀ ମୋଟା ମଧ୍ୟ ନ ହୁଏ। ମିଡ଼ିୟମ୍ ସାଇଜ୍ର ଆମେ ଏହାକୁ ବେଲି ନେବା। ତାପରେ ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଫେଣିଟି ଆମର ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଆମେ ତେଲରୁ ଛାଣି ନେବା। ଏବେ ଏହି ଫେଣିକୁ ଆଗରୁ ବନେଇ ରଖିଥିବା ଗରମ ଚିନି ଶିରାରେ ଆମେ ତାକୁ କିଛି ସମୟ ବୁଡ଼େଇ ରଖିବା। ତାପରେ ତାକୁ ଚିନି ଶିରାରୁ ଛାଣିଦେବା। ଏବେ ଆମର ଖଜା ଫେଣି ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।